जय जगन्नाथ जय श्री राम। फ्रेंड्स, दुनिया रे एमिती कौनसी कार्य नाही जहाँ को भगवान हनुमान करिकी देखाई नहंती एवं हनुमान महाराज को संकट मोचन कहा जाए। भगवान श्री राम स्वयं हनुमान महाराज को वरदान देछंती कि आपण कलिजुगरे रहिकी मो भक्त आपण को भक्त को सर्वदा खुशी रे रखिबे, सेमानकर कष्ट को दूर करिबे। देखंतु मंगलवार दिन हनुमान महाराज को समर्पित अटे और मंगलवार दिन भूमिपुत्र मंगल को समर्पित मध्य अटे। वैदिक ग्रंथ को जदि आपण मानिबे तो मंगलवार दिन को बहुत ही शुभ माना जाए, कल्याणकारी माना जाए। जदि आपण को लागुछि सफलता प्राप्ति करबा पई कौन सी बाधा आसुछि, समस्या आसुछि, करज को नहीं चिंतार अच्छा, तो आज वीडियो रे बहुत सारा उपाय मुझे सेमु जो उपाय आपन को सहज लगुच तो निश्चय करतु। एवं भगवान हनुमान को कलिजुगर साक्षात एकम्र एमती जीवंता देवता कहुई जहाँ तत्काल फल प्रदान करत्काल आपन को फायदा मिलता है। मानिक चलतु जदि आपन को कौन सी प्रकार समस्या रही तो आपण भगवान हनुमान मंदिर को जातु एवं गोटे नड़िया भगवान हनुमान को चढ़ात देखिबे ता परदिन से समस्या धीरे धीरे ठीक हेबा आरंभ हो। भगवान हनुमान को तत्काल देवता कह जाए तो मंगलवार दिन आम कौन करवा उचित नुहे, मंगलवार दिन एमती क्यों उपाय करवा उचित जहाद्वारा भगवान हनुमान प्रसन्न हेबे आज वीडियो रे जानिबा एवं यहस जानिबा करजुर मुक्ति पाइबा रामबाण उपाय। देखंतु जो मानक मंगलदेव रुष्ट होती जो व्यक्ति मंगलदोष लगी थाए तो से ही व्यक्तिर जीवन में करजर भार बढ़ी थाए। हाँ, भूमिपुत्र जो मंगल कहुई मंगल ग्रह कारण ही करजर भार आम जीवन आसी थाए, करज बढ़ी थाए। जो भूमिपुत्र मंगलदेव अटंती स्वामी किए अटंती भगवान हनुमान। तो फ्रेंड्स, आज वीडियो रे मु आपन को विस्तार रूप से कहबी मंगलवार दिन कौन करिबा उचित होइथाय एवं कौन करिबा उचित नुहे, क्यों उपाय करिबा द्वारा करजरु तत्काल मुक्ति मिलिबो। तो वीडियो को निश्चित भाव शेष पर्यंत देखंतु एवं कमेंट बॉक्स रे जय श्री राम निश्चय लिखंतु। तो आसंतु सर्वप्रथमे जानिबा मंगलवार दिन कौन करिबा उचित नुहे। तो मंगलवार दिन शारीरिक संबंध रखिबा उचित नुहे, एही दिन रे शारीरिक संबंध रखिबा ठारु संपूर्ण भाव बंचिक रुहतु। तो यह दिन में संबंध कौन पर उचित नुहे, यही दिन में संबंध करने द्वारा जो पिला जन्म होता है तो से ही पिला अणपुरुष होता है। तो यही कथार विशेष ध्यान रखतु, मंगलवार दिन शारीरिक संबंध ठार् संपूर्ण भाव दूरे रुहतु, यहाद्वारा मंगल दोष भी लगि थाए। आपण कुंडली मंगल ग्रह बिल्कुल कमजोर हो जाती, तो एथिपाई आपण शारीरिक संबंध ठार् संपूर्ण भाव दूरे रुहतु। यह भी कहुए मंगलवार दिन लुण और घी खाइबा उचित नुहे, यहाद्वारा स्वास्थ्य उपर प्रभाव पकाई थाए एवं हाड़ गंठी रे बाधा आसी थाए। एवं एही दिन रे लुण अधिक मागी की खाइबा द्वारा करजर भार बढ़ी थाए। मंगलवार दिन माछ मांस खाइबा ठारु दूरे रहिबा उचित अटे, एहाकु खाइबा द्वारा आपण को सुखी जीवन रे तूफान आसी पारे। जदि एही दिन रे आमिष भोजन करुछंती तो एहाकु बंद कर दियंतु, एहा आपण को बर्बाद आड़ को नै जाय थाए। एवं एही दिन रे कौनसी व्यक्ति ठारु ऋण बा करज नेबा उचित नुहे, उधार आणिबा उचित होइन थाए। एमिति माना जाए एही दिन रे जदि आपण काहा ठारु उधार बा धार नेउछंती ऋण नेउछंती तो एहाकु सुझिबा पई आपण असमर्थ होइजिबे, बहुत कष्ट हेब से ऋण को सुझिबा पई। एवं एही दिन रे भाई मानको सह कळि झगडा करिबा उचित नुहे, एही दिन रे जदि आपण आपणको भाईको सह झगडा करिथांती तो आपणको जीवन रे तूफान आसी पारे। एहा सह समस्त दर्शकंकु गोटिए कथा कहिबाकु चाहिबि, मंगलवार दिन भूल रे भी पान खाइकी धरित्री उपरे छेप पकांतु नाही। देखंतु धरित्री माता सबकिछि सही पारंती बर्दाश्त करी पारंती, मंगलदेव भगवान हनुमान सबकिछि बर्दाश्त करी नै थांती। किंतु जदि मंगलवार दिन कौनसी व्यक्ति पान खाइकि धरित्री उपरे छेप पकाई थांती तो एहा द्वारा भगवान हनुमान क्रोधित होइथांती, मंगलदेव क्रोधित होइथांती एवं धरित्री माता भी क्रोधित होइथांती। तो केउ कार्य करबा ठारु दूरे रहिबा उचित, मंगलवार दिन भूल रे भी पान खाइबा उचित नुहे, पान खाइकी धरित्री उपरे छेप जमा भी पकांतु नाही। तो फ्रेंड्स, एबे आसंतु जानिबा मंगलवार दिन करा जाउथुवा चमत्कारी उपाय विषय रे।
ଏହି ଉପାୟ ଆପଣଙ୍କ ଜୀବନକୁ ସୁଖମୟ କରିବ। ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଯଦି ଏପର୍ଯ୍ୟନ୍ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିନାହାନ୍ତି ତ ନିଶ୍ଚିତ ଭାବରେ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କର କୌଣସି ମନୋକାମନା ଅଛି ତ ମଙ୍ଗଳବାର ଦିନ ଧ୍ୟାନସେ ଶୁଣନ୍ତୁ। ତ ମଙ୍ଗଳବାର ଦିନ ତୁଳସୀ ପତ୍ରରେ ସିନ୍ଦୁରରେ ଶ୍ରୀରାମ ଲେଖିକି ଭଗବାନ ହନୁମାନଙ୍କୁ ସମର୍ପିତ କରିଦିଅନ୍ତୁ। ଯଦି କୌଣସି ବି ବିଶେଷ ମନୋକାମନା ଥାଏ ତେବେ ଏହି କାମକୁ କରିବାକୁ ପଡ଼ିବ। ପରିଷ୍କାର ତୁଳସୀ ପତ୍ରରେ ଲାଲ ସିନ୍ଦୁରରେ ଶ୍ରୀରାମ ଲେଖିକି ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ଅର୍ପଣ କରିଦିଅନ୍ତୁ। ସେହି ମନୋକାମନା ବହୁତ ଶୀଘ୍ର ପୂରଣ ହୋଇଥାଏ। ଏହି ଦିନରେ ଲାଲ ଚନ୍ଦନ ଏବଂ ଚମେଲି ବା ଜସ୍ମିନ୍ ତେଲରେ ଭଗବାନ ହନୁମାନଙ୍କୁ ନିଶ୍ଚୟ ସମର୍ପିତ କରନ୍ତୁ, ନଚେତ୍ କୌଣସି ବ୍ରାହ୍ମଣଙ୍କ ଦ୍ୱାରା ଭଗବାନ ହନୁମାନଙ୍କୁ ସମର୍ପିତ କରାନ୍ତୁ। ଏହାଦ୍ୱାରା କ'ଣ ହୋଇଥାଏ, ଯଦି ଆପଣଙ୍କ ଜୀବନରେ ମଙ୍ଗଳ ଦୋଷ ଲାଗିଛି, ଯେମିତିକି ବିବାହରେ ସମସ୍ୟା ଆସୁଛି, ରକ୍ତ ସମ୍ବନ୍ଧିତ ରୋଗ ହେଉଛି ବା କୌଣସି ବାଧା ଆସୁଛି, କରଜକୁ ସୁଝିବାରେ ସକ୍ଷମ ହୋଇପାରୁନାହାନ୍ତି, ତ ଏହି ଉପାୟ ବହୁତ ହିଁ ପ୍ରଭାବଶାଳୀ ହୋଇଥାଏ। ଆପଣଙ୍କର ସବୁ ସମସ୍ୟା ଭଗବାନ ହନୁମାନ ଚୁଟକିରେ ସମାପ୍ତ କରିଦେବେ। ଯଦି ଏହି ଦିନରେ ହୋଇପାରେ ଧ୍ୟାନସେ ଶୁଣନ୍ତୁ, ଆମର ଧର୍ମଶାସ୍ତ୍ର କୁହେ ମଙ୍ଗଳବାର ଦିନ ନିମ ଗଛ ପାଖରେ ସନ୍ଧ୍ୟା ସମୟରେ ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ସେହି ନିମ୍ବ ଗଛ ମୂଳକୁ ଯାଆନ୍ତୁ। ଚମେଲି ବା ଯାହାକୁ ଜସ୍ମିନ୍ ତେଲ ଆମେ କହିଥାଉ, ତ ଏହି ତେଲର ଗୋଟିଏ ଦୀପ ନିଶ୍ଚୟ ଜାଳନ୍ତୁ ଏବଂ ନିମ୍ବ ଗଛ ମୂଳରେ ସନ୍ଧ୍ୟା ସମୟରେ କଞ୍ଚା କ୍ଷୀର ଢାଳନ୍ତୁ। ତ ଏହି ଉପାୟକୁ କେବେ କରିବାକୁ ପଡ଼ିବ, କେତେଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ, ଯେମିତିକି ଆପଣ କରଜକୁ ନେଇ ଚିନ୍ତାରେ ଅଛନ୍ତି, କୌଣସି ବିଶେଷ ମନୋକାମନା ଅଛି ବା ବିବାହରେ ବିଳମ୍ବ ହେଉଛି, ତ ଆପଣଙ୍କୁ ନିମ୍ବ ଗଛ ପାଖକୁ ଯିବାକୁ ପଡ଼ିବ। ଜସ୍ମିନ୍ ତେଲର ଗୋଟିଏ ଦୀପ ନିମ୍ବ ଗଛ ମୂଳରେ ଜଳାନ୍ତୁ ଏବଂ 11ଟି ମଙ୍ଗଳବାର ପର୍ଯ୍ୟନ୍ତ ଏହି ଉପାୟକୁ କରିବାକୁ ପଡ଼ିବ। ଧ୍ୟାନସେ ଶୁଣନ୍ତୁ, ଏହି ଉପାୟକୁ ମଙ୍ଗଳବାର ଦିନ ଆରମ୍ଭ କରିବେ ଏବଂ 11ଟି ମଙ୍ଗଳବାର ପର୍ଯ୍ୟନ୍ତ ଏହି ଉପାୟକୁ କରିବେ, ନିଶ୍ଚିତ ଆପଣଙ୍କୁ ଲାଭ ମିଳିବ। ଯେଉଁ ଉପାୟ ମୁଁ ଆପଣଙ୍କୁ କହୁଛି, ତ ଏହି ଉପାୟ ଲାଲ କିତାବରେ ଉଲ୍ଲେଖ ରହିଛି, ଯାହାକୁ ମୁଁ ଆପଣଙ୍କୁ କହୁଛି। ଲାଲ କିତାବରେ ଯେତେ ବି ଉପାୟ ଲେଖା ଅଛି ସବୁ ସଠିକ୍ ଉପାୟ ଅଟେ, ଏହାର ପ୍ରଭାବ କେବେ ବି ବିଫଳ ହୋଇନଥାଏ। ଏମିତି ବି ମାନାଯାଏ ବହିଯାଉଥିବା ପାଣିରେ ରାଶି ଓ ଗୁଡ଼ରେ ତିଆରି ହୋଇଥିବା ରାବିଡ଼ି ବା ଖସା ଓ ଗୁଡ଼ରେ ତିଆରି ହୋଇଥିବା ଖଜା ଯଦି ମଙ୍ଗଳବାର ଦିନ ବହିଯାଉଥିବା ଜଳରେ ପ୍ରଭାବିତ କରନ୍ତି ବା ଏହି ଦିନରେ ମସୁର ଡାଲି କୌଣସି ବ୍ୟକ୍ତିଙ୍କୁ ଯଦି ଦାନ କରିଥାନ୍ତି, ତ ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଗ୍ରହ ମଜବୁତ ହୋଇଥାନ୍ତି। ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ମଜବୁତ ହୋଇଯିବେ, ତ ସେହିପରି ବ୍ୟକ୍ତିଙ୍କୁ ଧନ ବୈଭବ ସମ୍ପତ୍ତି ସବୁକିଛି ପ୍ରାପ୍ତି ହେବା ଆରମ୍ଭ ହୋଇଯାଇଥାଏ। ଯଦି ପାରିବେ ମସୁର ଡାଲି ନିଶ୍ଚୟ ଦାନ କରନ୍ତୁ, ମସୁର ଡାଲି ବହୁତ ହିଁ ଉତ୍ତମ ହୋଇଥାଏ। ଏହା ବି କୁହାଯାଏ ଏହି ଦିନରେ ପିସି ବା ଭଉଣୀକୁ ଲାଲ କପଡ଼ା ଦାନ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଯଦି କୌଣସି କାମରେ ବିଳମ୍ବ ହୋଇଥାଏ, ସମସ୍ୟା ଆସୁଥାଏ ବାରମ୍ବାର, ତ ଏହି ଦିନରେ ପିସି ବା ଭଉଣୀକୁ ଲାଲ ରଙ୍ଗର କପଡ଼ା ନିଶ୍ଚୟ ଦାନ କରନ୍ତୁ, ଆପଣଙ୍କ ମଙ୍ଗଳ ଗ୍ରହ ମଜବୁତ ହୋଇଯିବେ। ଏହାପରେ ମଙ୍ଗଳବାର ଦିନ ଲାଲ ବସ୍ତ୍ର, ଲାଲି ଫୁଲ, ଲାଲି ଫଳ, ଲାଲ ଚନ୍ଦନ, ଲାଲ ରଙ୍ଗର ମିଠା, ଏହାକୁ ଭଗବାନ ହନୁମାନଙ୍କୁ ଚଢ଼ାଇବା ଦ୍ୱାରା ସବୁ ପ୍ରକାରର କାମନାକୁ ପୂରଣ କରିଥାନ୍ତି। ମଙ୍ଗଳବାର ଦିନ ଯଦି ପାରିବେ ଶ୍ରୀରାମ ପତାକା ନିଶ୍ଚୟ ଚଢ଼ାନ୍ତୁ, ଯେଉଁଥିରେ ଶ୍ରୀରାମ ଲେଖାଯାଇଥିବ ସେହି ପତାକାକୁ ଭଗବାନ ହନୁମାନଙ୍କୁ ପ୍ରାର୍ଥନା କରି ଚଢ଼ାଇ ଦିଅନ୍ତୁ। ଏହାଦ୍ୱାରା ଆର୍ଥିକ କ୍ଷେତ୍ରରେ ସମସ୍ୟା ଦୂର ହୋଇଥାଏ, ଅର୍ଥ ଆପଣଙ୍କ ଜୀବନରେ ଧନ ଆସିବାର ମାର୍ଗ ବନ୍ଦ ହୋଇଯାଇଛି, ବହୁତ ସମସ୍ୟାରେ ପୀଡ଼ିତ ହେଉଛନ୍ତି, ତ ଧନ ଆସୁଥିବା ଯେଉଁ ମାର୍ଗ ହୋଇଥାଏ ତାହା ଖୋଲି ଯାଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଥାଏ। ଏହାସହ ମଙ୍ଗଳବାର ଦିନ ପାନପତ୍ରରେ ଯଦି ଶ୍ରୀରାମ ଲେଖିକି 21ଟି ପାନପତ୍ରର ମାଳା ବନେଇକି ଏବଂ ଏହାକୁ ଭଗବାନ ହନୁମାନଙ୍କୁ ଯଦି ପିନ୍ଧେଇ ଦେଇଥାନ୍ତି, ତ ଏମିତି ମାନାଯାଏ ଏହି ଉପାୟ କରିବା ଦ୍ୱାରା ଯଦି ଆପଣ ନ ଚାହୁଁଥିବା ମନୋକାମନାକୁ ଭଗବାନ ହନୁମାନ ପୂରଣ କରିଥାନ୍ତି, ଏଥିରେ ସନ୍ଦେହ ନାହିଁ। ଯେଉଁ ବି ପ୍ରକାରର ବିଶେଷ ମନୋକାମନା ହେଉ, ତ ଆପଣ ଏହି ଉପାୟକୁ 5ଟି ମଙ୍ଗଳବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କରିବାକୁ ପଡ଼ିବ, ମଝିରେ ମଝିରେ ଜମା ବି ଛାଡ଼ିବେ ନାହିଁ। ଏହା ବି ମାନାଯାଏ ଯଦି ମଙ୍ଗଳବାର ଦିନ କୌଣସି ବ୍ୟକ୍ତି ହନୁମାନ ମନ୍ଦିର ଯାଇଥାନ୍ତି ଏବଂ ହନୁମାନ ମନ୍ଦିରକୁ ଯାଇକି 5 ଥର ଯଦି ହନୁମାନ ଚାଳିଶା ବା ବଜରଙ୍ଗ ବାଣର ପାଠ କରିଥାନ୍ତି, ତ ବଡ଼ରୁ ବଡ଼ ସମସ୍ୟା ଚୁଟକିରେ ସମାପ୍ତ ହୋଇଯାଇଥାଏ, ବିଲକୁଲ ଏଥିରେ ସନ୍ଦେହ ନାହିଁ, ବଡ଼ରୁ ବଡ଼ ସମସ୍ୟା ଚୁଟକିରେ ଦୂର ହୋଇଥାଏ।
କାରଣ ଭଗବାନ ହନୁମାନ କଳିଯୁଗର ପ୍ରତ୍ୟକ୍ଷ ଦେବତା ଅଟନ୍ତି। ଆପଣଙ୍କର ଯେତେ ବି ସଙ୍କଟ ଅଛି, କଷ୍ଟ, ସମସ୍ୟା, ଦୁଃଖ, ଚିନ୍ତା, ଦରିଦ୍ରତା, ସମସ୍ତ ସମସ୍ୟାକୁ ଚୁଟକିରେ ସମାପ୍ତ କରିଦେଇଥାନ୍ତି। ଏମିତି ବି ମାନାଯାଏ ଲଗାତାର 21 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 21 ଥର ହନୁମାନ ଚାଳିଶା ଯଦି ପାଠ କରିଥାନ୍ତି, ସକାଳ ସନ୍ଧ୍ୟା ସମୟରେ, ସକାଳ ସମୟରେ 11 ଥର ଏବଂ ସନ୍ଧ୍ୟା ସମୟରେ 10 ଥର ହନୁମାନଙ୍କ ଫଟୋ ସାମ୍ନାରେ ଗୋଟିଏ ଘିଅର ଦୀପ ଜଳାଇକି ଯଦି 21 ଦିନ ପର୍ଯ୍ୟନ୍ତ ହନୁମାନ ଚାଳିଶା ପାଠ କରିଥାନ୍ତି, ତ ଆପଣଙ୍କ ଜୀବନରେ ଯେତେ ବି ବଡ଼ ସମସ୍ୟା ଥାଉ ନା କାହିଁକି, କରଜ ଭାର ଥାଉ ନା କାହିଁକି, ଧୀରେ ଧୀରେ ତାହା ଦୂର ହେବାକୁ ଲାଗିଥାଏ। କାରଣ ମଙ୍ଗଳ ଦୋଷ ଲାଗିଥିବା କାରଣରୁ କରଜର ଭାର ବଢ଼ିଯାଇଥାଏ ଏବଂ ମଙ୍ଗଳ ଗ୍ରହର ସ୍ୱାମୀ ହେଉଛନ୍ତି ପ୍ରଭୁ ହନୁମାନ। ତ ଏଥିପାଇଁ ଏହି ଉପାୟ କରିବା ଦ୍ୱାରା ପ୍ରଭୁ ହନୁମାନ ସବୁ ସମସ୍ୟା ଦୂର କରିଥାନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଏହି କଥାକୁ ଆପଣ ଜମା ବି ସନ୍ଦେହ କରନ୍ତୁ ନାହିଁ, 100% ଆପଣଙ୍କୁ ଲାଭ ମିଳିବ। ଜୀବନରେ ଯେକୌଣସି ଯେତେ ବି ସମସ୍ୟା ଥାଉ ନା କାହିଁକି, ବଜରଙ୍ଗ ବାଣ ଓ ହନୁମାନ ଚାଳିଶା ବହୁତ ହିଁ ଶକ୍ତିଶାଳୀ ଉପାୟ ଅଟେ। ତ ଏହାକୁ ବିଶ୍ୱାସର ସହ, ଏହାକୁ ଅଣଦେଖା କରନ୍ତୁ ନାହିଁ, ବିଶ୍ୱାସର ସହ ନିଶ୍ଚୟ ଅବଲମ୍ବନ କରନ୍ତୁ, ଦେଖିବେ ଆପଣଙ୍କୁ 100% ଲାଭ ନିଶ୍ଚୟ ମିଳିବ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା ଉପାୟ କହିଲି, ଏଥିମଧ୍ୟରୁ ଯେଉଁ ଉପାୟ ଆପଣଙ୍କୁ ସହଜ ଲାଗୁଛି ତାହାକୁ ନିଶ୍ଚୟ କରନ୍ତୁ, ଆପଣଙ୍କୁ ଲାଭପ୍ରାପ୍ତି ହେବ। ଏବଂ ଏ ଭିଡ଼ିଓକୁ ଜମା ବି ଆପଣଙ୍କ ପାଖରେ ସୀମିତ ରଖନ୍ତୁ ନାହିଁ, ଏହାକୁ ଯେତେ ପାରିବେ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ହନୁମାନ, ଜୟ ଶ୍ରୀରାମ।